ଏକ ଝଡ଼ ବର୍ଷାର ରାତି ବାସ୍ ଏହି ଶୀର୍ଷକଟା ହିଁ ଯଥେଷ୍ଟ ମନରେ ଗୋଟେ ଅଜଣା ଛନକା ଭରିଦେବା ପାଇଁ ନୁହେଁ କି? ତେବେ ଆସନ୍ତୁ ଆଜି ଆମେ ଏକାଠି ଦେଖିବା ଏହି ରାତି ଭିତରେ ଏମିତି କି ରହସ୍ୟ ଲୁଚି ରହିଛି। ଚାଲନ୍ତୁ ଟିକେ କଳ୍ପନା କରିବା। ଚାରିପଟେ ପାଉଁଶିଆ ଆକାଶ ଆଉ ଧୀରେ ଧୀରେ ମାଡ଼ି ଆସୁଛି କାଳାହାଣ୍ଡିଆ ମେଘ। ଏଇ ଯେଉଁ ଚୁପଚାପ ପରିବେଶ ଏଇଟା ହିଁ ଗୋଟେ ବଡ଼ ଝଡ଼ ଆସିବାର ସଂକେତ ଦେଉଛି। ଆଉ ଏ ଝଡ଼ କେବଳ ପାଗ ବଦଳାଇବନି ବରଂ ଆମ କାହାଣୀର ପୁରା ମୋଡ଼କୁ ହିଁ ବଦଳାଇ ଦେବ। ତେବେ ଆସିଗଲା ସେହି ରାତି, ଗୋଟେ ଭୟଙ୍କର ଝଡ଼, ଆଉ ସେହି ଝଡ଼ ଭିତରେ ଫସିଯାଇଥିବା ଜଣେ ଅସହାୟ ପଥିକ। ଏଇଠୁ ହିଁ ଆରମ୍ଭ ହେଉଛି ଆମର ଏ କାହାଣୀ, ଯେଉଁଠି ଆମ ନାୟକ ଏକ ଏମିତି ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି ଯାହା ସେ କେବେ କଳ୍ପନା ବି କରିନଥିବେ। ତେବେ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ରଘୁ। ଟିକେ ଭାବି ଦେଖନ୍ତୁ ତାଙ୍କ ଅବସ୍ଥା। ଚାରିପଟେ ମୁଷଳଧାରାରେ ବର୍ଷା, ପ୍ରବଳ ପବନ, ଆଉ ସେ ଏକା ଗୋଟେ ଅଜଣା ରାସ୍ତାରେ ନିଜ ସାଇକେଲକୁ ଧରି ଠିଆ ହେଇଛନ୍ତି। ଆଉ ବାହାରେ ଯେଉଁ ଝଡ଼ ଚାଲିଛି ନା, ଠିକ୍ ସେମିତି ଗୋଟେ ଝଡ଼ ତାଙ୍କ ମନ ଭିତରେ ବି ଚାଲିଥାଏ। ଆଉ ଠିକ୍ ଏମିତି ଏକ ଅସହାୟ ସମୟରେ ସେହି କଳା ଅନ୍ଧାର ଭିତରୁ ଜଣେ ଲୋକ ବାହାରି ଆସିଲା। ନା ତାର ରତନ। ସେ କହିଲା ପାଖରେ ତାର ଗୋଟେ ଚା ଦୋକାନ ଅଛି, ସେଠି ଆଶ୍ରୟ ନେବା ପାଇଁ। କିନ୍ତୁ କଥା ହେଉଛି ଏ ସାହାଯ୍ୟ କ'ଣ ସତରେ ଗୋଟେ ଆଶ୍ରୟ, ନା ଆଉ କିଛି ନୂଆ ବିପଦର ଆରମ୍ଭ? ଏଇ ପ୍ରଶ୍ନଟା ହିଁ କାହାଣୀକୁ ଆହୁରି ରହସ୍ୟମୟ କରିଦେଉଛି। ହଉ, ଯାହା ହେଉ, ଆଶ୍ରୟ ପାଇଁ ତ ଗୋଟେ ଜାଗା ମିଳିଗଲା। କିନ୍ତୁ ସେଇ ଓଦା ପବନରେ ଗୋଟେ ଅଜବ ଗନ୍ଧ, କିଛି ଗୋଟେ ଜଳିଯିବାର ଗନ୍ଧ ରଘୁର ନାକରେ ବାଜିଲା। ଆଉ ସେଇଠୁ ହିଁ ତା ମନ ଭିତରେ ପ୍ରଥମ ସନ୍ଦେହଟା ଜନ୍ମ ନେଲା। କିଛି ତ ଗୋଟେ ଠିକ୍ ନାହିଁ ଏଠି। ତେବେ ଏଯାଏଁ ଥିଲା କେବଳ ସନ୍ଦେହ, କିନ୍ତୁ ଏବେ ଆରମ୍ଭ ହେବାକୁ ଯାଉଛି ପ୍ରକୃତ ଭୟର ଖେଳ। ଏମିତି ଏକ ଜାଗା ଯେଉଁଠି ପ୍ରତିଟି ମୁହୂର୍ତ୍ତ ଅସହଜ ଆଉ ଅସ୍ୱସ୍ତିକର ଲାଗିବ। ରଘୁ ଯେତେବେଳେ ସେ ଜାଗାରେ ପହଞ୍ଚିଲା, ଦେଖିଲା ସେଇଟା ଗୋଟେ ଭଙ୍ଗା ଦଦରା କୁଡ଼ିଆ, ଆଉ ଚାରିପଟେ କିଛି ନାହିଁ, ପୁରା ଶୂନ୍ୟଶାନ। ରଘୁ ମନେ ମନେ ଭାବୁଥାଏ, ଆରେ ଏମିତି ଗୋଟେ ନିଛାଟିଆ ଜାଗାକୁ ଚା ପିଇବାକୁ କିଏ ବା ଆସିବ? ପ୍ରଶ୍ନଟା ଖାଲି ରଘୁ ମନରେ ନୁହେଁ, ଆମ ସମସ୍ତଙ୍କ ମନରେ ବି ଉଠୁଛି, ନୁହେଁ କି? ଆଉ ତାପରେ ଗୋଟେ ପରେ ଗୋଟେ ଅଜବ ଜିନିଷ ଘଟିବାକୁ ଲାଗିଲା। ବାହାରେ ଏତେ ଝଡ଼, ହେଲେ ଭିତରେ ଥିବା ଲ୍ୟାମ୍ପର ଶିଖା ଟିକେ ବି ହଲୁନି। ରତନ ଆଖି ପିଛୁଳାକେ ଚା ତିଆରି କରିଦେଲା, ଯେମିତିକି କିଛି ଯାଦୁ। ଆଉ ଠିକ୍ ସେତିକିବେଳେ ଝୁମର ବୋଲି ଜଣେ ମହିଳା ଆସିଲା, ଆଉ ରତନ ସହ କିଛି ଗୋଟେ ରହସ୍ୟମୟ ଇଶାରାରେ କଥା ହେଲା। କିନ୍ତୁ ସବୁଠୁ ଭୟଙ୍କର ଥିଲା ଯେତେବେଳେ ରଘୁ ହଠାତ୍ ଦେଖିଲା ଛାତରୁ ଜଣେ ଲୋକ ଫାଶୀରେ ଝୁଲୁଛି, ଆଉ ପର ମୁହୂର୍ତ୍ତରେ ସେଠି କେହି ନାହାନ୍ତି। ବାସ୍ ସେତିକିରେ ରଘୁର ରକ୍ତ ଶୁଖିଗଲା। ସେ ବୁଝିଗଲା ଯେ ଏ ଜାଗାଟା ଆଦୌ ସାଧାରଣ ନୁହେଁ। ଏବେ ରଘୁ ପୂରାପୂରି ବୁଝିସାରିଥାଏ ଯେ ସେ ଗୋଟେ ଭୟଙ୍କର ଜାଲରେ ଫସିଯାଇଛି। ତାକୁ ଲାଗୁଥାଏ ଯେମିତି ଚାରିପଟେ ସବୁକିଛି ମିଛ, ଗୋଟେ ଫାଣ୍ଡ ଯାହା ଧୀରେ ଧୀରେ ତାକୁ ବାନ୍ଧି ପକାଉଛି। କିନ୍ତୁ ତାର ପ୍ରକୃତ ଡର ଥିଲା ନିଜ ଜୀବନ ପାଇଁ ନୁହେଁ, ବରଂ ତା ବ୍ୟାଗରେ ଥିବା ଟଙ୍କା ପାଇଁ। ତା ମନରେ କେବଳ ଗୋଟିଏ ପ୍ରଶ୍ନ, ଏମାନେ କ'ଣ ତା ଜୀବନ ସହିତ ତାର ସବୁକିଛି ଛଡ଼େଇ ନେବେ? ପ୍ରଥମେ ଆସିଥିଲା ପୋଡ଼ା ଗନ୍ଧ, ଆଉ ଏବେ ଏକ ତୀକ୍ଷ୍ଣ ପଚା ଗନ୍ଧ, ଯେମିତିକି କଞ୍ଚା ରକ୍ତର। ବାସ୍ ଏଇ ଗନ୍ଧଟା ରଘୁର ସବୁ ସନ୍ଦେହକୁ ସତରେ ବଦଳିଦେଲା। ସେ ଏବେ ନିଶ୍ଚିତ ହୋଇଗଲା ଯେ ସେ ଏକ ବହୁତ ଭୟଙ୍କର ବିପଦରେ ପଡ଼ିଛି। ଆଉ ଠିକ୍ ସେତିକିବେଳେ ଗୋଟେ ଘଟଣା ଘଟିଲା। ଝୁମର ଯେତେବେଳେ ରଘୁକୁ ପାନ ବଢ଼େଇ ଦେଉଥିଲା, ହଠାତ୍ ତା ମୁଣ୍ଡରୁ ଓଢ଼ଣୀଟା ଖସି ପଡ଼ିଲା। ଆଉ ତାପରେ ରଘୁ ଯାହା ଦେଖିଲା, ସେହି ଦୃଶ୍ୟଟା ତା ଦେହର ସବୁ ରକ୍ତକୁ ବରଫ କରିଦେବା ପାଇଁ ଯଥେଷ୍ଟ ଥିଲା। ଝୁମରର ବେକରେ ଗୋଟେ ଗଭୀର କଟା ଦାଗ, ଆଉ ସେଇ କ୍ଷତରୁ ଧାର ଧାର ହେଇ ତାଜା ରକ୍ତ ବହି ଆସୁଥିଲା। ସେତେବେଳେ ଯାଏ ରଘୁ ବୁଝିଲା ଯେ ରତନ ଆଉ ଝୁମର ସେମାନେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି କୌଣସି ଅତୃପ୍ତ ହିଂସ୍ର ପ୍ରେତାତ୍ମା। କୁହନ୍ତି ପ୍ରତିଟି ଭୟ ପଛରେ ଗୋଟେ ନା ଗୋଟେ କାହାଣୀ ଲୁଚି ରହିଥାଏ। ତେବେ ଏବେ ସମୟ ଆସିଯାଇଛି ସେଇ କାହାଣୀକୁ ଜାଣିବାର, ଯାହା ଏହି ଭୟଙ୍କର ରାତିର ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଦେବ। ଡରରେ ଥରୁଥିବା ରଘୁକୁ ଦେଖି ରତନ ନିଜେ ହିଁ ସେ କାହାଣୀ କହିବା ଆରମ୍ଭ କଲା। 3 ବର୍ଷ ତଳର ଗୋଟେ ସ୍ଥାନୀୟ କାହାଣୀ, ଯାହା ଏହି କୁଡ଼ିଆର କାନ୍ଥରେ ରକ୍ତର କାଳିରେ ଲେଖା ହେଇ ରହିଛି। କାହାଣୀଟା ଥିଲା ଏଇ ଚା ଦୋକାନର। ଜଣେ ଦୋକାନୀ ଜାଣିବାକୁ ପାଇଲା ଯେ ତା ସ୍ତ୍ରୀର ଶଙ୍କର ନାମକ ଜଣେ ଗ୍ରାହକ ସହ ସମ୍ପର୍କ ଅଛି। ଦିନେ ଏମିତି ହିଁ ଏକ ଝଡ଼ ବର୍ଷା ରାତିରେ ସେ ଶୀଘ୍ର ଘରକୁ ଫେରିଆସିଲା, ଆଉ ଦୁହିଁଙ୍କୁ ଏକାଠି ଧରି ପକେଇଲା। ବାସ୍ ତାପରେ କ୍ରୋଧରେ ସେ ପାଗଳ ହୋଇଗଲା। ଗୋଟେ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ସେଇଠି ମାରିଦେଲା, ଆଉ ତାପରେ ଶଙ୍କରକୁ ଘୋଷାଡ଼ି ଆଣି ଏଇ କୁଡ଼ିଆର ଛାତରୁ ଫାଶୀ ଦେଇଦେଲା। ଆଉ ଶେଷରେ ଦୁଃଖ ଆଉ ଯନ୍ତ୍ରଣାର
ନିଜେ ସେହି କୁଡ଼ିଆରେ ନିଆଁ ଲଗେଇ 2ଟା ଶବ ସହିତ ଜଳିଗଲା। ଆଉ ସବୁଠୁ ଡରର କଥା ହେଲା ଏସବୁ ଠିକ୍ ଏଇ ଜାଗାରେ ହିଁ ଘଟିଥିଲା। ଆଉ କାହାଣୀ କହୁ କହୁ ରତନ କହିଲା, ମରିବା ଆଗରୁ ସେ ସ୍ୱାମୀ ଜଣକ ଚିତ୍କାର କରି କହୁଥିଲା, ବେବି ତୁ ଏମିତି କାହିଁକି କଲୁ, କାହିଁକି? ଏହି ଗୋଟିଏ ବାକ୍ୟ ଭିତରେ କେତେ କଷ୍ଟ କେତେ ଯନ୍ତ୍ରଣା ଲୁଚି ରହିଛି ତାହା ଭାବିଲେ ବି ଦେହ ଶୀତେଇ ଉଠେ। ରାତି ତ କୌଣସି ମତେ ପାହିଗଲା, କିନ୍ତୁ ପ୍ରକୃତ ଭୟର ସକାଳ ଏବେ ଆସିବାକୁ ବାକି ଥିଲା। କାରଣ ଯାହା ଏଯାଏଁ କେବଳ ଗୋଟେ କାହାଣୀ ଥିଲା, ତାହା ଏବେ ରଘୁ ପାଇଁ ଜୀବନର ସବୁଠୁ ବଡ଼ ସତ୍ୟ ହେବାକୁ ଯାଉଥିଲା। ସକାଳ ହେଲା। ରଘୁ ଦେଖିଲା କୁଡ଼ିଆଟା ପୁରା ଖାଲି। ରତନ ନାହିଁ କି ଝୁମର ନାହିଁ। ତାକୁ ଲାଗିଲା ଯେମିତି ସେ ମୃତ୍ୟୁ ମୁହଁରୁ ଫେରି ଆସିଛି। ସେ ଚୁପଚାପ ନିଜ ସାଇକେଲ ଉଠାଇ ସେଠୁ ପଳେଇ ଆସିଲା। କିନ୍ତୁ ସେ ଜାଣିନଥିଲା ଏଇଟା ଥିଲା ଆଉ ଏକ ବଡ଼ ଝଡ଼ ଆସିବା ପୂର୍ବର ନୀରବତା। କିଛି ମାଇଲ ଗଲା ପରେ ହଠାତ୍ ତାର ଛାତି ଧଡ଼ କରିଗଲା। ତାର ଟଙ୍କା ବ୍ୟାଗ୍, ସେଇଟାକୁ ସେ ସେଇ କୁଡ଼ିଆରେ ହିଁ ଛାଡ଼ି ଆସିଛି। ବାସ୍ ସେଇ ଗୋଟିଏ ଭୁଲ ତାକୁ ପୁଣି ସେଇ ନର୍କ ଆଡ଼କୁ ଟାଣି ନେଉଥିଲା, ଯୋଉଠୁ ସେ ମାତ୍ର କିଛି ସମୟ ତଳେ ଜୀବନ ବଞ୍ଚେଇ ପଳେଇ ଆସିଥିଲା। କିନ୍ତୁ ଯେତେବେଳେ ସେ ସେଇ ଜାଗାରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ ସେ କୁଡ଼ିଆଟା କୁଆଡ଼େ ଗଲା? ଯୋଉଠି କାଲି ରାତିରେ ଗୋଟେ ଚା ଦୋକାନ ଥିଲା, ସେଠି ଆଜି କିଛି ବି ନାହିଁ। ତାକୁ ଲାଗିଲା ସତେ ଯେମିତି ସେ ପାଗଳ ହେଇଯାଉଛି। କ'ଣ ସେ ସବୁ ସ୍ୱପ୍ନ ଦେଖୁଥିଲା? ସେତେବେଳେ ଯାଇ ସତଟା ତାର ସାମ୍ନାକୁ ଆସିଲା। କାଲି ରାତିର ଆଶ୍ରୟ ଆଉ ଆଜି ସକାଳର ସତ୍ୟ ଭିତରେ ଆକାଶ ପାତାଳ ଫରକ ଥିଲା। ସେ ଯେଉଁଠି ରାତି କାଟିଥିଲା ସେଟା କୌଣସି ଚା ଦୋକାନ ନଥିଲା, ଥିଲା କେବଳ ଗୋଟେ ପଡ଼ି ଜଳି ଯାଇଥିବା କୁଡ଼ିଆର ଭଗ୍ନାବଶେଷ। ଆଉ ସେଠି ରତନ କି ଝୁମାର ନଥିଲେ, ଥିଲା କେବଳ ପାଉଁଶ ଆଉ ନୀରବତା। ଆଉ ଠିକ୍ ସେଇ ସମୟରେ କୁହୁଡ଼ି ଭିତରୁ ଗୋଟେ ଛାୟାମୂର୍ତ୍ତି ବାହାରି ଆସିଲା, ଆଉ ତା ହାତରେ ଥିଲା ରଘୁର ସେହି ଟଙ୍କା ବ୍ୟାଗ୍। ଏଇଟା ଥିଲା କାହାଣୀର ଶେଷ ଆଉ ସବୁଠୁ ଭୟଙ୍କର ମୁହୂର୍ତ୍ତ। ସେ ଆଉ କେହି ନଥିଲା, ଥିଲା ଝୁମରିର ପ୍ରେତାତ୍ମା। ତାର ସେ ରକ୍ତ ଜୁଡ଼ୁବୁଡ଼ୁ ଚେହେରା ଆଉ ହାତରେ ରଘୁର ବ୍ୟାଗ୍। ଧୀର ସ୍ୱରରେ ସେ କହିଲା, ବୋଧହୁଏ ଆପଣ ଏଇଟାକୁ ହିଁ ଖୋଜୁଛନ୍ତି। ବାସ୍ ଏତିକି ଶୁଣିବା ପରେ ରଘୁର ଆଉ ହୋସ୍ ନଥିଲା। ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି, ଏ କାହାଣୀରେ ପ୍ରକୃତ ଭୂତ କିଏ? ସେଇ କୁଡ଼ିଆରେ ବନ୍ଦୀ ହୋଇ ରହିଥିବା ଆତ୍ମାମାନେ, ନା ସେମାନଙ୍କୁ ସୃଷ୍ଟି କରିଥିବା ମଣିଷର ବିଶ୍ୱାସଘାତକତା ଆଉ ହିଂସା? ଏହି ପ୍ରଶ୍ନଟି ସହିତ ଆଜି ପାଇଁ ଏହି କାହାଣୀକୁ ଏଇଠି ଶେଷ କରିବା।